ପିଲାମାନେ ଏବେ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଉଷ୍ଣ ପ୍ରସ୍ରବଣ ତପ୍ତ ପାଣି ପାଖରେ। ଏଟା ସବୁ ଦେଖିପାରିବେ। ସମୟ ରାତି 2:10। ଆପଣମାନେ କେଉଁଠୁ ଆସୁଛନ୍ତି? ରାତିରେ ବି ଲୋକମାନେ ଆସନ୍ତି ଏଠି। କୁଣ୍ଡ କରାହେଇଛି ଗାଧୋଇବା କୁଣ୍ଡ ଅଛି ଏପଟେ ଥିବ ସାଇଡ୍ ଏଠି ବା ଯାଉଛି ଏସବୁ ଗନ୍ଧ କେତେ ଗରମ ଲାଗୁଛି ପାଣି ଗରମ ଅଛି ନା ଏପଟେ ଗାଧୋଇବା ପାଇଁ ବ୍ୟବସ୍ଥା ହେଇଛି। ଗରମ ଅଛି କେଉଁଠୁ ଆସିଲେ କି? କେଉଁଠୁ ଆସିଲେ ଆପଣ? ଆମର ଖୋର୍ଦ୍ଧା କେତେବେଳେ ପହଞ୍ଚିଲେ? ଏବେ ଏବେ ପହଞ୍ଚିଲେ? ଗାଧୋଇ ପଡ଼ିଥାନ୍ତେ ସବୁଠୁ ଭଲ ହେଇଥାନ୍ତା। ଭଲ ହେଇଥାନ୍ତା। ମୁଁ ଗାଧୋଇ ପଡ଼ିଥାନ୍ତି ଗାମୁଛା ନାହିଁ ଗୁଆ ନାହିଁ ଗୁଆ ହଜିଯାଇଛି। ଏଟା ଖୋର୍ଦ୍ଧାରୁ ଆସିଲେ? ଆମେ ଆମର ବ୍ରହ୍ମପୁର ଗାଡ଼ି ଧରି ଆସିଲ? ଗାଡ଼ି ଧରି ଆସିଲ? ରାତିରେ ବି ଆସୁଛନ୍ତି ଲୋକମାନେ ନାଇଁ କି? ତେଣୁ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ସମସ୍ତେ ଆସିକିରି ବୁଲିକିରି ଯିବେ। କନ୍ୟାଣୀ ଦେବୀଙ୍କ ଆଶୀର୍ବାଦ ରହିବ। ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ ନାଇଁ କି? ବଢ଼ିଆ ଦର୍ଶନୀୟ ସ୍ଥାନ। ଆଉ ସମସ୍ତେ ଆସିକିରି ଦେଖିପାରିବ। 10 ଟଙ୍କାରେ ମୁଁ ଆଇଛି ବୁଲିବା ପାଇଁ ହେଲା। କନ୍ୟାଣୀ ଦେବୀ ଉଷ୍ଣ ପ୍ରସ୍ରବଣ। ଏଟା ଗୋଟେ ଦ୍ୱିତୀୟ ଗେଟ୍ ରହିଛି। ଗେଟ୍ରେ ଯାଇପାରିବ। ଥଣ୍ଡା ଲାଗି ରାତିରେ ନିଆଁ ବି ପିଉଛନ୍ତି ଲୋକମାନେ କାହିଁକି? ଦୋକାନ ବଜାର ଲାଗିଛି।